କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଖଲିଆଭଟା ପଞ୍ଚାୟତର 7 ଏବଂ 8 ନମ୍ବର ୱାର୍ଡକୁ ବିରୋଧ ସତ୍ତ୍ୱେ ଜବରଦସ୍ତି ନୂତନ ଜୟପାଟଣା ଏନ୍ଏସି ୱାର୍ଡ ନମ୍ବର 15ରେ ସାମିଲ କରାଯାଇଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଶନିବାର ଖଲିଆଭଟା 7 ନମ୍ବର ୱାର୍ଡ ପ୍ରହରୀ ମଣ୍ଡପଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏପଟେ କଳାହାଣ୍ଡି ଜିଲ୍ଲାପାଳଙ୍କ ନୂତନ ଜୟପାଟଣା ଏନ୍ଏସି ୱାର୍ଡ ବିଭାଜନ ଅଧିସୂଚନା ଅନୁଯାୟୀ 15 ନମ୍ବର ୱାର୍ଡରେ ଖଲିଆଭଟା ଗ୍ରାମ ପଞ୍ଚାୟତର ବନମାଳୀପୁର ପଡ଼ା, ମିଲପଡ଼ା ଓ ଗୀତା ଭବନପଡ଼ାକୁ ସାମିଲ କରାଯିବାରୁ ପଡ଼ାବାସୀ ତୀବ୍ର ବିରୋଧ କରିଥିଲେ। ସେପଟେ ଗତବର୍ଷ ମାର୍ଚ୍ଚ 13 ତାରିଖରେ ଅନୁଷ୍ଠିତ ପଲ୍ଲୀସଭାରେ ବନମାଳୀପୁର ପଡ଼ାବାସୀ ନୂତନ ଏନ୍ଏସି ସାମିଲ ହେବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। ପଲ୍ଲୀସଭାରେ ନକଲ ଜୟପାଟଣା ବିଡିଓକୁ ପ୍ରଦାନ କରାଯାଇଥିଲା। ପୁଣି ଜାନୁଆରୀ 12 ତାରିଖରେ ଜୟପାଟଣାରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ମଧ୍ୟ ଲିଖିତ ଭାବରେ ଦିଆଯିବା ସତ୍ତ୍ୱେ ନୂତନ ଏନ୍ଏସିରେ ସାମିଲ ହୋଇଯାଇଥିବାରୁ ଏହାକୁ ବିରୋଧ କରି ଗତ 18 ତାରିଖରେ ପୁଣି କଳାହାଣ୍ଡି ଜିଲ୍ଲାପାଳଙ୍କୁ ଆପତ୍ତି ଅଭିଯୋଗ କରାଯାଇଥିଲା। କିନ୍ତୁ ଏହାକୁ ରାଜନୈତିକ ଚାପରେ ନୂତନ ଜୟପାଟଣା ଏନ୍ଏସିରେ ସାମିଲ ହୋଇଯାଇଥିବାରୁ ଆଜିର ବୈଠକରେ ରାଜରାସ୍ତାକୁ ଓହ୍ଲାଇବା ସହ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି ପଡ଼ାବାସୀ ନିଷ୍ପତ୍ତି ନେଇଛନ୍ତି। ଏହି ବୈଠକରେ ପୁରଞ୍ଜନ ପୂଜାରୀ, ରାୟସିଂହ ମାଝୀ, ପୂଜାରୀ ଧନେଶ୍ୱର ଶବରଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ରଥୁରାମ ବାଙ୍କ ରିପୋର୍ଟ, ଆଦେଶ ଲାଇଭ୍।